ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡି ଶାଳ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫିରିକ ଶାଗର ଭଜା। ଏହି ଶାଗ ଶୀତ ଦିନେ ମିଳିଥାଏ। ଏହି ଫିରିକ ଶାଗ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଉପକାରୀ। ଏହି ଶାଗ ଦେଖିବା ପାଇଁ ସୁନସୁନିଆ ଶାଗ ଭଳି ହୋଇଥାଏ। ସୁନସୁନିଆ ଶାଗ କିନ୍ତୁ ଟାଣ ହୋଇଥାଏ, ଫିରିକ ଶାଗ ବହୁତ ନରମ ହୋଇଥାଏ। ଏହି ଶାଗ ଖାଇବା ପାଇଁ ଟିକିଏ ପିତା ଲାଗିଥାଏ, ସେଥିପାଇଁ ବାଇଗଣ ଆଳୁ ବଢ଼ି ଦେଇକି କଲେ ପିତା ଲାଗିନଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ ଫିରିକ ଶାଗ ଭଜା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖିନେବା। ଦେଖନ୍ତୁ, ଏଇଠି ଫିରିକ ଶାଗ ଭଜା ପାଇଁ ମୁଁ ଫିରିକ ଶାଗ ନେଇଛି। ଫିରିକ ଶାଗ ଦେଖନ୍ତୁ କେଉଁ ପରିକା, ପୁରାପୁରି ସୁନସୁନିଆ ଶାଗ ପରିକା ଦେଖାହେଉଛି। ସୁନସୁନିଆ ଶାଗ ଆଠୁ ଟିକିଏ ବଡ଼ ସାଇଜ୍ର ହୋଇଥାଏ, ଫିରିକ ଶାଗ ଏଭଳି ଛୋଟ ଛୋଟ ହୋଇଥାଏ। ସୁନସୁନିଆ ଶାଗ ଟାଣ ଲାଗିଥାଏ, କିନ୍ତୁ ଫିରିକ ଶାଗ ନରମ ଥାଏ, ସେଥିପାଇଁ ଏଇ ନାଡ଼ି ସହିତ ଫିରିକ ଶାଗକୁ ଭଜାଯାଏ। ଫିରିକ ଶାଗ ପାଇଁ ଏଇଠି ମୁଁ ଗୋଟେ ବାଇଗଣ ନେଇଛି, ଗୋଟେ ଆଳୁ ନେଇଛି, ଦୁଇଟା ବଢ଼ି ନେଇଛି, ଗୋଟେ ମୁଣ୍ଡା ରସୁଣ, ଦୁଇଟା କଞ୍ଚା ଲଙ୍କା, ଗୋଟେ ଟମାଟୋ ନେଇଛି, ଫିରିକ ଶାଗ ଭାଜିବା ପାଇଁ ଏଠି ମୁଁ ଗୋଟେ ଚାମଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ନେଇଛି। ସୋରିଷ ତେଲରେ ଶାଗ ଭଜା କଲେ ବହୁତ ଭଲ ଲାଗିଥାଏ। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ତ ଏବେ ଗରମ ହେଇ ଆସିଲାଣି, ଏବେ ଆମେ ସେଥିରେ ବଢ଼ିକୁ ଭାଜି ନେବା। ବଢ଼ି ଭାଜିବା ଭିତରେ ଦେଖନ୍ତୁ, ଏଇଠି ମୁଁ ଶାଗକୁ କାଟି ନେଇଛି, ଶାଗକୁ ଧୋଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି ନାଡ଼ି ସହିତ, କଞ୍ଚା ଲଙ୍କାକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ଆଳୁକୁ ବି ଦେଖନ୍ତୁ ସେଭଳି ସରୁ ସରୁ ଛୋଟ ସାଇଜ୍ର କାଟି ନେଇଛି, ବାଇଗଣକୁ ଟିକିଏ ବଡ଼ ସାଇଜ୍ର କାଟିବେ, ଟମାଟୋକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ରସୁଣକୁ ଛେଚି ନେଇଛି। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ବଡ଼ି ଭାଜି ହୋଇଗଲାଣି, ଏବେ ଆମେ ଆରପଟେ ସାଇଡ଼୍କୁ ଭାଜି ନେବା। ଏବେ ତ ଆମର ବଢ଼ି ଭଜା ହୋଇଆସିଲାଣି, ଏବେ ଆମେ ବଢ଼ି ଭଜାକୁ ଖୋଲି ନେବା। ଦେଖନ୍ତୁ, ବଢ଼ି ଭାଜିଲା ପରେ ସେଇ କଡ଼େଇରେ ତେଲ ଅଛି, ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ତ ଏବେ ଫୁଟି ଆସିଲାଣି, ଏବେ ଆମେ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ରସୁଣ ଛେଚାକୁ ଦେଇଦେବା, ରସୁଣ ତ ଏବେ ଭାଜି ହେଇ ଆସିଲାଣି, ଏବେ ଆମେ ଆଳୁକୁ ଦେଇଦେବା। ପ୍ରଥମେ ଆଳୁକୁ ତେଲରେ 2 ମିନିଟ୍ ଭାଜି ନେବା। ଆଳୁ ତ ଏବେ ଆମର ଭାଜି ହେଇ ଆସିଲାଣି, ଏବେ ଆମେ ବାଇଗଣକୁ ଦେଇଦେବା, ବାଇଗଣକୁ ବି ଅଳ୍ପ ସମୟ ଭାଜି ନେବା। ବାଇଗଣକୁ ଅଳ୍ପ ସମୟ ଭାଜିଲା ପରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ପରିବା ସହିତ ଭଲସେ ମିଶାଇ ନେବା। ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ ରଖି ଘୋଡ଼ଣୀ ଦେଇଦେବା ପରିବା ତକ ସିଝିବା ପାଇଁ। ବର୍ତ୍ତମାନ ତ ଆମର 4 ମିନିଟ୍ ହୋଇଗଲାଣି, ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ପରିବା ଏବେ ଆମର ଭାଜି ହେଇ ଆସିଲାଣି, ଆଳୁ ବାଇଗଣ ସିଝି ଆସିଲାଣି, ଏବେ ଆମେ ଶାଗକୁ ଦେଇଦେବା। ଶାଗକୁ ଏବେ ପରିବା ସହିତ ମିଶାଇକି ଭାଜି ନେବା। ଦେଖନ୍ତୁ, ଶାଗ ଏବେ ଭାଜି ହେଇ ଆସି ସାଙ୍କୁଳି ଆସିଲାଣି, ଏବେ ଆମେ ଭାଜିକି ରଖିଥିବା ବଢ଼ିକି ଦେଇଦେବା। ଶାଗ ଭାଜି ହେଇ ଆସିଲା ବେଳକୁ ବଢ଼ିକି ଦେଲେ ବଢ଼ି ମସ୍ ମସ୍ ଲାଗିଥାଏ, ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ଶାଗ ଭାଜି ହେଇ ଆସିଲା ବେଳକୁ ପଛ ବେଳକୁ ବଢ଼ି ଦେବେ। ବଢ଼ି ଦେଇସାରିଲା ପରେ ହାଇ ଫ୍ଲେମ୍ରେ ରଖି 2 ମିନିଟ୍ ଶାଗକୁ ଭାଜି ନେବା। ଦେଖନ୍ତୁ, ଶାଗ ଭଜା କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ବହୁତ ସ୍ୱାଦିଆ ଲାଗିବ। ଏବେ ତ ଆମର ପ୍ରସ୍ତୁତ ହୋଇଗଲା ଫିରିକ ଶାଗ ଭଜା, ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ ଆମର ସ୍ୱାଦିଷ୍ଟ ଫିରିକ ଶାଗ ଭଜା ହୋଇଗଲା। ଏହି ଶାଗ ଭଜାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଲାଇକ୍ କରନ୍ତୁ,
ଅଧିକରୁ ଅଧିକ ସେୟାର କରନ୍ତୁ। ଗାଁ ହାଣ୍ଡିଶାଳରେ ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।